ବନ୍ଧୁମାନେ, କାହାକୁ ତୁମେ ପରିହାସ କର ନାହିଁ, କାହାର ଦୁଃଖ ଦେଖି ତୁମେ ହସ ନାହିଁ, କାହା ପାଖରେ ଧନ ସମ୍ପତ୍ତି ନାହିଁ ବୋଲି ତାକୁ ଥଟ୍ଟା କର ନାହିଁ, କାହା ପାଖରେ ମଣିଷ ନାହାନ୍ତି ବୋଲି ତାକୁ ମାର ନାହିଁ, କି କାହା ପାଖରେ କିଛି ଜ୍ଞାନ ନାହିଁ ବୋଲି ତା ଉପରେ କିଛି ଜ୍ଞାନର ଭଣ୍ଡାର ଦେଖାଇ ନିଜକୁ ମଣିଷ ପଣିଆ କୁହନ୍ତୁ ନାହିଁ। ବନ୍ଧୁମାନେ, ଦିନ ସମୟ ଏମିତି ଆସିବ ଆଉ ସେଇ ଲୋକର ଭାଗ୍ୟ ଏମିତି ପରିବର୍ତ୍ତନ ହେଇଯିବ, ଯେଉଁ ଲୋକମାନେ ଖରାପ କରୁଛନ୍ତି ନା, ତୁମ ଭଳି ଲୋକ ତା ପାଖରେ କାମ କରିବାକୁ ପଛେଇବେନି, ଭିକ ମାଗିବାକୁ ପଛେଇବେନି। ଦିନ ଆସିବ, ଭାଗ୍ୟ ଏମିତି ତାର ପରିବର୍ତ୍ତନ ହେଇଯିବ, ଭଗବାନ ତା ଭାଗ୍ୟ ଏମିତି ପରିବର୍ତ୍ତନ କରିଦେବେ, ସେ ଉପରବାଲା ହେଇ ଜାଣିଛି। ବନ୍ଧୁମାନେ, କାହାକୁ ଆକ୍ଷେପ କରନ୍ତୁ ନାହିଁ, କାହାକୁ ଗାଳି ଦିଅନ୍ତୁ ନାହିଁ, କାହାକୁ କଷ୍ଟ ଦିଅନ୍ତୁ ନାହିଁ, କାହା ମନକୁ ବାଜିଲା ଭଳିଆ କଥା କୁହନ୍ତୁ ନାହିଁ। ବନ୍ଧୁମାନେ, ଏ ଦୁନିଆ ଗୋଟିଏ ସେକେଣ୍ଡରେ ପରିବର୍ତ୍ତନ ହୋଇଯାଏ। ସେମିତି ଦୁନିଆ ଯଦି ପରିବର୍ତ୍ତନ ହେଇଯାଉଛି, ସେମିତି ଗୋଟିଏ ମଣିଷର ଭାଗ୍ୟ ବି ଗୋଟିଏ ସେକେଣ୍ଡରେ ପରିବର୍ତ୍ତନ ହୋଇଯାଏ। ସେଥିପାଇଁ ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ, କାହାକୁ ଧୋକା, କାହାକୁ କଷ୍ଟ, କାହାକୁ ଲୁହ ଦିଅନ୍ତୁ ନାହିଁ। କାହିଁକିନା କିଏ ଜାଣିଛି କାଲି ତୁମେ ସେଇ ଲୋକ ପାଖରେ କାମ କରିବ କି ସେହି ଲୋକ ପାଇଁ ତୁମ ଚୁଲି ଜଳିବ, କି ସେହି ଲୋକ ବିନା ତୁମେ ବଞ୍ଚିବା ଅସମ୍ଭବ ହୋଇଯିବ, କି ସେହି ଲୋକ ପାଇଁ ତୁମେ ଦୁନିଆରେ ରାସ୍ତାରେ ଭିକ ମୁଣ୍ଡେ ଖାଇବାକୁ ପାଉନଥିବ, କିନ୍ତୁ ସେ ଲୋକ ତୁମକୁ ଖାଇବାକୁ ଦେଉଥିବ। ବନ୍ଧୁମାନେ, କାହାକୁ ପରିହାସ କରନ୍ତୁ ନାହିଁ। ସମୟ ସମସ୍ତଙ୍କର ଦିନ ଆସିବ, ଆଉ ସମୟ ସମସ୍ତଙ୍କ ଦିନ ପରିବର୍ତ୍ତନ ହେବ, ଆଉ ସମୟ ସମସ୍ତଙ୍କ ସୁଖକୁ ଦିନେ ଦୁଃଖରେ ପରିଣତ କରିଦେବ, ଆଉ ସମୟ ସମସ୍ତଙ୍କର ଦୁଃଖକୁ ଦିନେ ସୁଖରେ ପରିଣତ କରିଦେବ। ଜୟ ଜଗନ୍ନାଥ। ଇନ୍ଦ୍ର କୁମାର।